ବର୍ତ୍ତମାନର ସବୁଠାରୁ ବଡ଼ ଖବର ତପସ୍ୱିନୀ ଏକ୍ସପ୍ରେସରେ ବର୍ତ୍ତମାନ ନିଆଁ ଲାଗିଯାଇଛି, ଯାହା ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ନ୍ୟୁଜ୍ଟି ଟିଭିରେ ଆପଣମାନେ ଦେଖିସାରିବେନି। ମିଳିଥିବା ସୂଚନା ଅନୁସାରେ 4ଟି ବଗିରେ ନିଆଁ ଲାଗିଥିଲା। S4, S3, S2 ଏବଂ S1। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ S4 ବଗି ହୋଇଛି। ସଫାଇ କାମ ଚାଲିଥିବା ସମୟରେ ନିଆଁଟି ଲାଗିଥିଲା। କ'ଣ ପାଇଁ ନିଆଁ ଲାଗିଛି ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଖୋର୍ଦ୍ଧା ଏବଂ ଭୁବନେଶ୍ୱର ରେଲୱେର ବରିଷ୍ଠ ଅଧିକାରୀ ବର୍ତ୍ତମାନ ପୁରୀରେ ଉପସ୍ଥିତ ଅଛନ୍ତି। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ନିଆଁ ଲାଗିବା ପରେ ସମସ୍ତ ବଗିକୁ ଏହି 4ଟି ବଗିକୁ ଅଲଗା କରିଦିଆଯାଇଛି। फ्रेंड्स, आशा करें यह वीडियोटी आपको भल लगी। वीडियोटी भल लगी ভিডিওটি লাইক করিয়া সহ शेयर कर दियंतु।